ତ ଏଥିପାଇଁ ଆମେ ପ୍ରଥମେ ମସଲା ବାଟି ନେବା ତ ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ଚାମଚ ଗୋଟା ଜିରା ଗୋଟେ ଚାମଚ ଗୋଟା ଧନିଆ ତା ସହିତ ଚାରିଟି ଶୁଖିଲା ଲଙ୍କା ନେଇଛି ଯେତିକି ଆପଣ ରାଗ ଖାଇବେ ସେତିକି ହିଁ ଆପଣ ଏଥିରେ ଲଙ୍କା ୟୁଜ୍ କରିବେ ତା ସହିତ ଏଇଠି ଦୁଇ ଇଞ୍ଚର ଅଦା ନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ରସୁଣ ନେଇଛି ଏଥିରେ ଯେତେ ବି କୋଲା ଅଛି ମୁଁ ସବୁ ୟୁଜ୍ କରିବି ଯଦି ଆପଣ ଛୋଟ ସାଇଜ୍ର ରସୁଣ ନେଉଛନ୍ତି ତ ଆପଣ ଦୁଇଟି ରସୁଣ ୟୁଜ୍ କରିପାରିବେ এটা টিকি বড় অপেক্ষা মুবল গোটেই রসুণ ইউজ করুচি আপি দুইটি মিডম সাইজর পিয়াজ নেই এই যে মসলার ক্য়াটিটি মু আপনার বতাওি এটা কেবল পাঁচশো গ্রাম চিকেন বতাওছি যদি আপনার গোটে কিলো কিংবা দি কিলো চিকেন করছেন তো আপনার এতে মশলার ক্য়াটিটি কু অধিক করে পে তো দেখুন এটি মু্রাম চিকেন তাকে এমি মিডম পিসেস্রে রি যদি আপনার চাহিবে ছোট বড় সাইজ নিজ হিসাবে করে পারে ତ ଏଇଠି ଦେଖନ୍ତୁ ମୁଁ ସବୁ ରସୁଣ ଚୋପା ଛଡ଼େଇ ନେଇଛି ଆଉ ପିଆଜ ଓ ଅଦାକୋବି ଛୋଟ ଛୋଟ କରି କାଟି ଦେଇଛି ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ମସଲା ବାଟି ନେବା ଏଥିରେ ଅଳ୍ପ ପାଣି ଦେଇକି ସାମାନ୍ୟ ଟିକେ ଖଦଡ଼ିଆ କରିକି ବାଟିବା ଅଧିକ ଫାଇନ୍ କରିବେନି ଆଉ ଦେଖନ୍ତୁ ଏଇଠି ଆମର ମସଲା ରେଡ଼ି ହୋଇଯାଇଛି ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା ତିନି ବଡ଼ ଚାମଚ ସୋରିଷ ତେଲ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ମୁଁ ଆପଣଙ୍କୁ ଆଗରୁ ଯେମିତି କହିଲି ଆମେ ଏଥିରେ କମ୍ ତେଲ ମସଲା ୟୁଜ୍ କରିକି ହିଁ ବନେଇବା ତ ସେଥିପାଇଁ କେବଳ ତିନି ଚାମଚ ସୋରିଷ ତେଲରେ ହିଁ ମୁଁ ଏ ରେସିପିକୁ ବନାଉଛି ତେଲ ଗରମ ହେଇଗଲାଣି ଏଥିରେ ଆମେ ଦୁଇ ଖଣ୍ଡ ତେଜପତ୍ର ଦେଇଦେବା ଆଉ ତା ସହିତ ବଟା ମସଲାକୁ ବି ଦେଇଦେବା ମସଲାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମରେ ସାମାନ୍ୟ ଟିକିଏ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା ଏବେ ଆମେ ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା ମୁଁ ଯେଉଁ ଗ୍ରାଇଣ୍ଡର ଚାର୍ରେ ମସଲାକୁ ବାଟିଥିଲି ସେଥିରେ ହିଁ ଅଳ୍ପ ଟିକିଏ ପାଣି ନେଇକି ଏଥିରେ ମୁଁ ଆଡ଼୍ କରୁଛି ବହୁତ ଅଧିକ ପାଣି ଦେବିନି କେବଳ ତିନିରୁ ଚାରି ଚାମଚ ପାଣି ଆଡ଼ କରିବେ ଏବେ ଏଥିରେ ଦେଇଥିବା ସ୍ଵାଦ ଅନୁସାରେ ଲୁଣ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏହି ଲଙ୍କାଗୁଣ୍ଡ ଜମା ରାଗ ଲାଗିବନି କେବଳ ଭଲ କଲର୍ ଆସିବା ପାଇଁ ମୁଁ ୟୁଜ୍ କରୁଛି ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା ଆପଣ ଯେତେବେଳେ ବି ନନ୍ଭେଜ୍ ବନାଉଛନ୍ତି ମସଲାକୁ ଭଲ ଭାବରେ କଷିବେ ଯେଉଁଥିରେ କି ଗ୍ରେଭିର ଟେଷ୍ଟ ବହୁତ ହି ଭଲ ଆସିବ ଏବେ ଆମେ ମସଲାକୁ ଏକଦମ୍ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ପୁଣି ଥରେ ମସଲାକୁ କଷି ନେବା ଏହି ଷ୍ଟେପ୍କୁ ଆପଣ ପାଖାପାଖି ତିନିରୁ ଚାରି ଥର ରିପିଟ୍ କରିବେ ଯେଉଁଥିରେ କି ମସଲାଟା ଭଲ ଭାବରେ କଷା ହେଇପାରିବ

আপন মানে দেখিপারে যেতবে মশলা ড্রায়ে হয়ে যাচ্ছে মো সে অল্প টিকি পা মশলা কু কষি তো আপনার ঠিক এই প্রোসেস কু তিন চারিথর রিপিট করবে আসলা কু ভাল ভাব কষিনেবে তো দেখুন এইটি মুারিথর মশলা কু ভাল ভাব এমি কষি এবার আমি এতে চিকেন দিয়ে দেবা আ্লেম মিডমরে হি রাখি চিকেন এবার আমি মশলা সহ দশ মিনিটপ্রাই কষি যে চিকেনে বহি ভালো ফ্লেভার আসব মশলার এইটা যেহেতু দেশি চিকেন অনেক তাকে সিঝেবা টাইম লাগবে এপ্রেম আমি কুকরে বনাইবা যদি আপনার সাধা চিকেন করছেন তো আপনার তাকে এমিতি হি নমা কড়াইরে কষিকি সিঝাই পে তো আমি চিকেন মশলা সহিত দশ মিনিটপ্রাই কষি ন চিকেন মশলা সহ ভালোভাবে মিশাই সারা পরে আমি একে কভার করেদবা আিনিটপ্রাই ওয়েট করা গোটে মিনিট পরে আমি কভার খোলিকি চিকেন পুঁথরে টিকিট মিশাই দেবা যে চিকেনটা তু লাগি পোড়ব না আটা ভাল ভাব কষা বি হয়ে পেনকু কষিলা সময় সে অল্প টিকি পা তো সেই পাঁড় শুখবা পর্যন্ত আমি চিকেন কষি নামা পাখা পাখি দশ মিনিট সময় চিকেনটা ভালোভাবে কষা হয়ে যাব আতে পাংশ আছে সেইটা শুখিয ଆଉ ଦେଖନ୍ତୁ କିଛି ସମୟ ଚିକେନ୍କୁ କଷିଲା ପରେ ତା'ର ଯେଉଁ ପାଣି ଅଂଶ ଅଛି ସେଇଟା ଶୁଖି ଆସିଲାଣି ଆଉ ଚିକେନ୍ ଏଇଠି ପୁରାପୁରି ଡ୍ରାଏ ଦେଖାଯାଉଛି ଏବେ ଆମେ ୟାକୁ ଆଉ ଅଧିକ ସମୟ ପାଇଁ କଷିବାନି ଏବେ ଗୋଟେ କୁକର୍ ବସେଇକି ଏଥିରେ ଆମେ ଚିକେନ୍ ପିସେସ୍ ସବୁକୁ ଦେଇଦେବା ଆଉ ଏଥିରେ ପାଣି ଆଡ଼୍ କରିବା ପାଣି ଆପଣ ଏତିକି ଆଡ଼୍ କରିବେ ଯେମିତିକି ଚିକେନ୍ ପିସେସ୍ ସବୁ ବୁଡ଼ିକି ରହିବ ଯଦି ଆପଣ ଗ୍ରେଭିକୁ ଅଧିକ ପତଳା କିମ୍ବା ମୋଟା କରିବା ପାଇଁ ଚାହୁଁଛନ୍ତି ତ ସେଇଟା ଆପଣ ଚିକେନ୍ ସିଝି ସାରିଲା ପରେ କରିବେ ଚିକେନ୍କୁ ସିଝାଇବା ଆଗରୁ ପାଣି ଆପଣ କେବଳ ଏତିକି ହିଁ ଦେବେ ଯେମିତିକି ଚିକେନ୍ ପିସେସ୍ ସବୁ ବୋଡ଼ିକି ରହିବ ତ ଏଥିରେ ପାଣି ଦେଇ ସାରିବା ପରେ ଏବେ ଆମେ ହାଇ ଫ୍ଲେମ୍ରେ ଏଥିରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ରୋଷେଇ କରିନେବା कुकर हाई फ्लेम रे दुईट सीटी आसी जाइए तो ये आम फ्लेम को पूरा पूरी लो रे आउ लो फ्लेम रे पच्च मिनिट पर्यंत एमती ही मिनिट पर आम फ्लेम को ऑफ दबा अफ करदे आठ पांच मिनिट पर फ्लेम को ऑफ अफ करदी आखर भी ये रिलीज हो गला तो ये आम चेक करने कि चिकेनटा सीझिजिया ना দেখুন এতেল তিন চামচ তেল ইউজ করেছিলি আবু তেল উপরক আসি ভাসুচি তো যদি আপনার কম তেল ইউজ করিবিটা বনাইবে তো এটা এমিতি হে দেখব তো সেপ তেলবিউজ করা দরকার পড়ব না আখানু এ যে গ্রেভি আছে মুক্তি হি রখিবি এটা মিডিয়া অদি আপনার পতলা কিংবা মোটা করি চাহাচিব তো আপনার এবার ইডজস্ট করে পে

पसंद आस फ्रेंड्स और फैमिली सहित तो शेयर करेंगे वीडियो को लाइक करे तो आगो एमती रेसीपीज देखापी चैनल को सब्सक्राइब करे तो पुणी भेट होब आ गोटे नू से सेते जाए री नमस्कार